ନ୍ୟୁଜ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମେ ଦେଶ ଆଉ ଦେଶ ବାହାରେ କଥା ସବୁ ଜାଣିପାରୁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ରହିଲେ, ସିଏ ତାଙ୍କ ପଇସା ଚକରେ ଏତେ ପକ୍କା ନ୍ୟୁଜ୍ ବନଉଛନ୍ତି ଯେ ଯେଉଁ ଘଟଣା ଟିକେ ଯଦି 5% ଯେ ଘଟଣା ସତ୍ୟ ଥିବ, ଆଉ 15% ସେ ଘଟଣାର ମିଛତା ବେଶୀ ଜିନିଷ ଛାପି ଦେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେଉଁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ପୁରା ପୋକ ମାଛି ଭଳିଆ ଯଦି ଭାବିବ ଦେଖିପାରିବ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାହାରି ପଡ଼ିଛି। କିନ୍ତୁ ଆଗକୁ ଯଦି ଦେଖାଯିବ, ଆଜିର 5 ବର୍ଷ ତଳରୁ କି 6 ବର୍ଷ ତଳୁ ଦେଖାଯିବ, ତାହେଲେ ଟିଭିରେ ଟାଇମ୍ ଟୁ ଟାଇମ୍ ନ୍ୟୁଜ୍ ଆସୁଥିଲା, ଆଉ ଯେଉଁଟାକି ଯେତେ ବଡ଼ ଘଟଣା ହେଇଥାଉ ତାକୁ 10ରୁ 15 ମିନିଟ୍ ଭିତରେ ଯେଉଁ 50ଟା ଦେଶର ନ୍ୟୁଜ୍ ଭିତରେ ସବୁ ଜଣାଉଥିଲା ଗୋଟେ ନ୍ୟୁଜ୍ ଭିତରେ। କିନ୍ତୁ ଆଜିକାଲି ଯେଉଁ ନ୍ୟୁଜ୍ ସବୁ ଦେଖାଯାଉଛି ତା ଭିତରେ ସତ୍ୟତା କ'ଣ ଆଉ ମିଛତା କ'ଣ, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ନ୍ୟୁଜ୍ ଗୋଟେ ଆମ ଦେଶର ଗୋଟେ ସ୍ତମ୍ଭ କୁହାଯାଏ, ଚତୁର୍ଥ ସ୍ତମ୍ଭରେ ଅଛି ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ନ୍ୟୁଜ୍ରେ ବହୁତ ସାରା ବହୁତ କିଛି କଥା ଆମେ ଶିଖିବାକୁ ପାଉ, ଆଉ ଦେଶ ବିଦେଶର ବି ଘଟଣା ଆମେ ସବୁ ଜାଣିବାକୁ ପାଉ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ରହୁଛନ୍ତି, ସବୁ ମାନେ ଯେଉଁଗୁଡ଼ା ସବୁ ଦେଖେଇବା ବି ନିଏ ସବୁ ଜିନିଷ ସବୁ ଦେଖାଉଛନ୍ତି, ଆଉ ବହୁତ ସାରା ଖରାପ ନ୍ୟୁଜ୍ କଥା ବି ଆମେ ନ୍ୟୁଜ୍ରେ ଦେଖିବାକୁ ପାଉଛୁ। ଯେଉଁଟାକି ଆଗରୁ ଦେଖୁଥିବେ, ଯଦି କିଛି ବି ଯେଉଁଟାକି ନ୍ୟୁଜ୍ ମାନେ ପବ୍ଲିକ୍ ଦେଖିବା ଭଳିଆ ନୁହେଁ, ତାକୁ କ'ଣ କରୁଥିଲେ, ବ୍ଲର୍ କରିଦେଉଥିଲେ, ଲୋକ ଦେଖିବାକୁ ପାଉଥିଲେ। କିନ୍ତୁ ଆଜି ଡେଟ୍ରେ ଯଦି କେଇଟା ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ପୁରା ଓପନଲି ଦେଖୁଛନ୍ତି, ଆଉ ନେକେଡ୍ ଜିନିଷ କି ନ୍ୟୁଜ୍ ଜିନିଷ ଯେତିକି ପୁରା ଓପନଲି ନ୍ୟୁଜ୍ରେ ସେ ଦେଖାଯାଉଛି। କିନ୍ତୁ ଆଜି ଡେଟ୍ରେ ନ୍ୟୁଜ୍ ଗୋଟେ ଏମିତିଆ ଜିନିଷ ବନିଗଲାନି ଯେଉଁଟାକି ଯାତ୍ରା ସାଙ୍ଗରେ ବି ସମାନ। ଆମ ଓଡ଼ିଶାରେ କେହି ମାନେ ଯଦି ଚ୍ୟାନେଲ୍ ବିଷୟରେ କୁହାଯିବ ନ୍ୟୁଜ୍ ଚ୍ୟାନେଲ୍ ଭିତରେ, ତାହେଲେ ଅଗଣତି ପୋକ ମାଛି ଭଳିଆ ଆଜିକାଲି ଏଠାରେ ନ୍ୟୁଜ୍ ଚ୍ୟାନେଲ୍ ବନିଯାଇଛି। କିନ୍ତୁ ସେ ଛୋଟ ଚ୍ୟାନେଲ୍ ସବୁ ସାଇଡ଼୍ କରିଦେବ, ଆଜିକାଲି ଯେଉଁ ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆମେ ତାଙ୍କରି ବିଷୟରେ କଥା ହେବା। ଯେଉଁ ପ୍ରକାର କି ଏବେ ଓଡ଼ିଶାର ଗୋଟେ ବାତ୍ୟା ଗଲା ଯେଉଁଟାକି ଦାନା, ଯେଉଁ ପ୍ରକାର ସାଇକ୍ଲିଂ କି ଆମେ ଦେଖିଥିବା ନ୍ୟୁଜ୍ର 15 ଦିନ ଆଗରୁ ଆମକୁ ନ୍ୟୁଜ୍ ଦେଖାଯାଉଛି କି ବାତ୍ୟା ଗଲା ପରେ ଆମେ ନ୍ୟୁଜ୍ ଦେଖୁଥିଲୁ। କିନ୍ତୁ 15 ଦିନ ଆଗରୁ ଯେଉଁ ପ୍ରକାର ନ୍ୟୁଜ୍ ଦେଖା ହେଉଥିଲା, ଯେଉଁ ପ୍ରକାର ଲୋକଙ୍କୁ ଭୟଭୀତ କରାହେଉଥିଲା, ସେ ନ୍ୟୁଜ୍ରେ କେତେ ସତ୍ୟତା ଥିଲା ଆଉ କେତେ ମିଛ ଥିଲା, ଏଇଟା କି ଭଲ ଭାବରେ ଆପଣ ଓଡ଼ିଶାବାସୀ ବୁଝି ସାରିଥିବେ। ମୁଁ ତଥାପି କହିକି ରଖୁଛି, ଯେଉଁ ପ୍ରକାର କି ନ୍ୟୁଜ୍ ଚ୍ୟାନେଲ୍ ଆମ ଓ ଟିଭିରେ ଯେତେ ପ୍ରକାର ନ୍ୟୁଜ୍ ଦେଖା ହେଇଥିଲା କି କନକ ଚ୍ୟାନେଲ୍ରେ ଯେତେ ପ୍ରକାର ନ୍ୟୁଜ୍ ଦେଖା ହେଇଥିଲା, ଆପଣ ମୁଁ ଗୋଟେ ସତ୍ୟଦାୟକ ଯେଉଁ ପ୍ରକାର କି ଗୋଟେ ନ୍ୟୁଜ୍ ଦେଖେଇଥିଲେ କେତେବେଳେ ନା ଯେତେବେଳେ ବାତ୍ୟା ଆସିବା, ଯେଉଁଟାକି 24 ତାରିଖ ଦିନ ବେଳେ ଯେତେବେଳକୁ ଦେଖାଉଥିଲା କେତେବେଳେ ନା ବାତ୍ୟା ପାରାଦ୍ୱୀପରୁ ଅଛି 160 କିଲୋମିଟର ଦୂରରେ ଥିଲା ବାତ୍ୟା। କିନ୍ତୁ ସେଟା ତା ପୂର୍ବରୁ ଯେଉଁ ପ୍ରକାର ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ତାଙ୍କର ବାତ୍ୟା ଆସିଲା, ବାତ୍ୟା ଆଖି ଖୋଲିଦେଲା, ଯେଉଁ ପ୍ରକାର ଦାନା ଆଖି ଖୋଲିଲା, ଦାନା ଇଏ ହେଲା ସିଏ ହେଲା, ପ୍ରତି 15 ମିନିଟ୍ରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି ନ୍ୟୁଜ୍ ବାଲା। କିନ୍ତୁ ତା ଭିତରେ ଯେଉଁ ଘଟଣା ଯେଉଁଠି ଆମେ ନ୍ୟୁଜ୍, ଆମ ଘର ସାଧାରଣତଃ ସମୁଦ୍ର କୂଳରେ ଘର, କିନ୍ତୁ ଆମେ ଯେତିକି ଭିତରେ ନ୍ୟୁଜ୍ ଯେଉଁ ପ୍ରକାର ସମୁଦ୍ର କୂଳରେ ସବୁ ଦେଖାଯାଇଛି, ଆଉ ଯେତିକି ସମୁଦ୍ର ଭଦ୍ରକ ପାରାଦ୍ୱୀପ ନେଇକି ସେ ବାଲେଶ୍ୱର ହଉ କି କେଉଁଝର, ଆମର ସବୁ ପାଖାପାଖି ଆମର ଯେତିକି ରିଲେଟିଭ୍ ବି ଅଛନ୍ତି, ଏ ସମସ୍ତ କଥା ବାତ୍ୟା ଯେତିକି ନ ହେଇଥିଲା ଏ ନ୍ୟୁଜ୍ ବାଲା ସେତିକି ଦେଖେଇଛନ୍ତି। ବାଲାଙ୍କ କାମ ଯେଉଁଟାକି ତାଙ୍କ ଭ୍ୟୁଜ୍ ପାଇଁ ଆଉ ତାଙ୍କ ଟିଆରି ପାଇଁ ଲୋକମାନଙ୍କୁ ନେଇକି ତାଙ୍କର ୟୁଜ୍ କରନ୍ତି, ଆଉ ବହୁତ ସାରା ଲୋକକୁ ତାଙ୍କ ଫାଇଦା ପାଇଁ ଏତେ ପ୍ରକାର ନ୍ୟୁଜ୍ ବନେଇବେ। କିନ୍ତୁ ନ୍ୟୁଜ୍ ବାଲା ତାଙ୍କ କେଇଟା ଟାଇମ୍ ପାଇଁ ନ୍ୟୁଜ୍ ବନାନ୍ତି, ଯେଉଁଟାକି ତମର କିଛି ସାହାଯ୍ୟ ହେବା ତ ବହୁତ ପର କଥା। ହଁ, ଏମିତି ଅଛି କିଛିଟା ନ୍ୟୁଜ୍ ଭିତରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ସେ ବହୁତ ଲୋକ ପାଇଁ ବି ଲଢ଼େଇ କରନ୍ତି। କିନ୍ତୁ ଆମେ ଯଦି ଓ ଟିଭି କଥା କହିବା, ଦେଶର ଆମ ଓଡ଼ିଶାରେ ଗୋଟେ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ ବୋଲି କୁହାଯାଏ, ଆଉ ତାର ବହୁତ ନାମୀ ଦାମୀ ଅଛି। କିନ୍ତୁ ସିଏ ବି ଗୋଟେ ଗୋଟେ ଏମିତି ଗୋଲାମୀ କାମ କରୁଛନ୍ତି ଏବେ ଯେ ମାନେ ସବୁଠୁ ନିଚନୀୟ କଥାବାର୍ତ୍ତା, ଯେଉଁଟାକି ଏତେ ବଡ଼ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଲୋକ କେତେ ଭରସା କରନ୍ତି ତାକୁ, ଯେ ନ୍ୟୁଜ୍ ଗୋଟେ ଆସିଲା ପରେ ବହୁତ ସାରା ଲୋକ ବହୁତ ଭରସା କରନ୍ତି। କିନ୍ତୁ ଯେଉଁ ଭଳିଆ ବାତ୍ୟା ଟାଇମ୍ରେ ଯେଉଁ ଭଳିଆ ନ୍ୟୁଜ୍ ବନେଇଛନ୍ତି ଆଉ ଲୋକକୁ ଭୟଭୀତ କରିଛନ୍ତି, ଏ କେତେ ବଡ଼ ନିଚନୀୟ କଥା। ଯେଉଁ ଭଳିଆ କି ଗୋଟେ ଲୋକ କେଉଁ ପ୍ରକାର ଭରସା କରିପାରିବ ନ୍ୟୁଜ୍ ବାଲାକୁ, ଯେଉଁ ଭଳିଆ ମାନେ ଯେତିକି ନିଏ ଦେଖିବ କାନ୍ଥ ଦିହରୁ ସେଇ ଛୋଟିଆ ଜାଗାରେ ଦେଖାଉଥିବେ, କାନ୍ଥ ଦିହରୁ ଢେଉ ବାଟେଇ ହେଉଛି, କହୁଛି ବାତ୍ୟା ଆଇଲାନି। ଯଦି ବାତ୍ୟା ସମୁଦ୍ର କୂଳ ଲୋକ ଯଦି ଏବେ ବି ଯାଇ ପଚାରିବ ନାହିଁ, ସେ ବାତ୍ୟାରେ କିଛି ବି ନାହିଁ। ଯେଉଁ ପ୍ରକାର ଗୋଟେ ଝଡ଼ ବାତ୍ୟା ଆସେ ସେଇ ପ୍ରକାର ଆସିଛି। ଆଉ ଯଦି ଆମ ମୋହନ ସାର୍ ଯେଉଁ ପ୍ରକାର କହିଲେ ଆମେ ବାତ୍ୟା ସାଇକ୍ଲୋନ୍ କି ଯେଉଁ ପ୍ରକାର ସିଏ ମାନେ ବନ୍ଦ କରିଦେଲେ କି ଯେଉଁ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଦେଲେ, ଆରେ ବାତ୍ୟା ତ ପ୍ରଥମେ ଆସିବାକୁ ଦିଅ, ତାପରେ ସାହାଯ୍ୟ କରିବ। ନିଜର ସମ୍ମାନ ହାନି ହେବ କି ନିଜକୁ ସମ୍ମାନ ବଢ଼ିବା ପାଇଁ ଯେଉଁ ପ୍ରକାର ମିଛର ପ୍ରହସନ ଚଲେଇଛ, ଏ କେତେ ମାତ୍ରାରେ ଠିକ୍? ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଯେଉଁ ଭଳିଆ ବାଇଟ୍ ଦେଉଥିଲେ ଯେ କି ଆମେ ବାତ୍ୟା ବେଳେ ଆମେ ବହୁତ ସାରା ସବୁ ସାଇଜ୍ କରିଦେଉଛୁ, ଲୋକମାନଙ୍କୁ ପଠେଇ ଦେଇଛୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ବହୁତ କିଛି କଥା କହିଲେ। କିନ୍ତୁ ଯେଉଁଟାକି ବାତ୍ୟା ନିଏ ଗୋଟେ ବର୍ଷା ଆସିଥିଲା, ଆଉ ଯେଉଁ ଯେଉଁ 120ରୁ 100 150 ଭିତରେ ଯେଉଁ ପବନ କହୁଥିଲେ, ସେଟା 120ରୁ 120 ତ ଛାଡ଼, 70 80 ଭିତରେ ଯେଉଁ ପ୍ରକାର ଲୋକକୁ 15 ଦିନ ଆଗରୁ ପାଣି ନିଆସିଲି ସବୁ ଗୁଛେଇ ରଖିବାକୁ ଗଲେ ସେ ସବୁ ଠିକ୍। କିନ୍ତୁ ଯେଉଁ ବାତ୍ୟା ଦିନ ଯେଉଁ ପ୍ରକାର ସବୁ ନ୍ୟୁଜ୍ ବନେଇଲେ, 15 ମିନିଟ୍ 20 ମିନିଟ୍ ଭିତରେ ଗୋଟେ ନ୍ୟୁଜ୍ ପକେଇ ଚାଲିଲେ, ପ୍ରତି ଘଣ୍ଟାର 6ରୁ 7ଟା ଭିଡ଼ିଓ ପକେଇ ଦେଖିବ ନ୍ୟୁଜ୍ ଚ୍ୟାନେଲରେ, ପୁଣି ଖାଲି ଓନ୍ଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଟିଭିରେ ତ ଠିକ୍ ସାଧାରଣତଃ ଟିକେ ଯେଉଁଟା ଦେଉଛି ଗୋଟେ ପ୍ରକାର। କନକ ନ୍ୟୁଜ୍ର କହିବା କଥା ଯେ ବାତ୍ୟା ଟାଇମ୍ରେ ବହୁତ କିଛି ଦାନା ଦ୍ୱାରା ବହୁତ କିଛି ସରକାର ହେଇଯାଇଛି। ଯଦି ସରକାର ହେଇଯାଇଛି, ସେତିକି ସହାୟତା କାହିଁ ମିଳିଲାନି ସରକାର ଦ୍ୱାରା କି ଏଠି ବାତ୍ୟାରେ ବି 2 4ଟା ଲୋକ ଯେଉଁ ମରିଛନ୍ତି, ଯେତିକି ଜଣ ମରିଯାଇଛନ୍ତି ବୋଲି ଯେ ନ୍ୟୁଜ୍ ଚ୍ୟାନେଲ୍ କହିବା କଥା, ଯେତିକି ଲୋକ ମରିଛନ୍ତି ତାଙ୍କର ଯେଉଁ ସହାୟତା ମିଳିବା କଥା ସେଟା କାହିଁ ମିଳିବା, କାହିଁ ନ୍ୟୁଜ୍ ଦେଖାଗଲାନି ନା? ଏଇସବୁ ଯେତିକି ଆପଣଙ୍କ ବାଇଟ୍ ସରିଗଲା କି ଆପଣଙ୍କ ଭ୍ୟୁ ଆସିଗଲା, ଆପଣଙ୍କ ପଇସା ମିଳିଗଲା, ଆପଣ ଚୁପ୍ ହେଇଗଲେ। ଯେତିକି ପ୍ରକାର ନ୍ୟୁଜ୍ ବନଉଛନ୍ତି ନ୍ୟୁଜ୍ ବାଲା ସବୁ। ଆଉ ରହିଲା ଯେଉଁ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ସେ କେତେ ମାତ୍ରାରେ ଯେଉଁ ପ୍ରକାର କି ମାନେ ଯଦି ତାଙ୍କ କୁହାଯିବ, ମେନ୍ ତାଙ୍କର ଫୋକସ୍ ହେଉଛି ନିଶା ମହାରଣା, ଆଉ ରହିଲା କିଏ ନା ସେ ଯେଉଁ ସାହୁ ଭାଉଜ, ଆଉ ରହିଲା କିଏ ରାଣୀ ପ୍ରିୟଦର୍ଶିନୀ। ଏଙ୍କର ସବୁ ମେନ୍ ଫୋକସ୍ ହେଉଛି ୟାକୁ ସବୁ ନେଇକି ଭିଡ଼ିଓ ବନେଇବାର। ଆଉ ଲୋକ ଦେଶବାସୀ ବାତ୍ୟା ଟାଇମ୍ରେ ଯେତିକି ଦେଖିବ, ଏଙ୍କର ସବୁ ଯେତିକି ଆଲତୁ ଫାଲତୁ ନ୍ୟୁଜ୍ ବନେଇବାର ଏସବୁ ଆଗେ। ମେନ୍ କଥା ହେଉଛି ଯେତିକି ନ୍ୟୁଜ୍ ବନେଇବା କଥା, ସବୁବେଳେ ନ୍ୟୁଜ୍ ଯେତିକି ଲୋକଙ୍କୁ ଭୟଭୀତ କରିବା କଥା ସେତିକି। ଯେତିକି ଲୋକ ଆପଣ ଯେଉଁ ଭଳିଆ ଭୟଭୀତ କରୁଛନ୍ତି, ଲୋକ ଡରିକି କିଛି ହଉ ନ ହଉ ସେ ନିଜେ ନିଜେ ଆଗୁଆ ଯାଇକି ଗୋଟେ ବାଡ଼ି ବୁଡ଼ା ହେଇକି ମରି ମାରିଛି। ଏ ପ୍ରକାର ଯେମିତି ଆଗକୁ ପୂର୍ବରୁ କୋଭିଡ଼ ଟାଇମ୍ରେ ଯେତିକି ପ୍ରକାର ଯାହା ହଉଥିଲା ହଉଥିଲା, ଯଦି କୁହାଯିବ 90% ଲୋକଙ୍କ ପାଖରେ ଯେଉଁ କୋଉଟା ଲୋକ ସବୁ ଥିବେ ଯେଉଁ ପାଖରେ କି ତାଙ୍କ ଲୋକ ପାଖାପାଖି କେଉଁ ଲୋକ ମରିଥିବାର କେହି କିଛି ଦେଖିନଥିବେ। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ରେ ଏତେ ମାତ୍ରାରେ ଦେଖାଗଲା ଯେ ଯେଉଁଟାକି ଗୋଟେ ପ୍ରକାର ଭୟଭୀତ କଥାବାର୍ତ୍ତା, ଲୋକ ଛାନିଆ ହେଇଗଲେ ପୁରା। ଯେଉଁ କୋଭିଡ଼କି ନେଇକି ଲୋକ ତ ଅଧେ ଲୋକ ଗାଡ଼ି ତଳେ, ଟ୍ରେନ୍ ତଳେ ହିଁ ମରିଗଲେ। ଆଉ ଯଦି ନ୍ୟୁଜ୍ ବାଲା ଯଦି ସାହାଯ୍ୟ କରିବାକୁ ଚାହୁଁଛି ନା, ତ କିଛି ବି ସାହାଯ୍ୟ କରିପାରିବ, ସେ ସବାଲ କରିପାରିବ ସାଙ୍ଗେ ସାଙ୍ଗେ ସରକାରକୁ। ସେ ସବୁ ଯେଉଁଟା ଚାହିଁବ ନ୍ୟୁଜ୍ ବାଲା କରିପାରିବେ। କିନ୍ତୁ ନ୍ୟୁଜ୍ ବାଲା କାମ ପାଇଁ କମ୍ ଆଉ ପଇସା ପାଇଁ ବେଶୀ ଲଢ଼େଇ କରୁଛନ୍ତି। ନ୍ୟୁଜ୍ରେ ଯେଉଁଟାକି ବହୁତ ଖରାପ ଜିନିଷକୁ ଆଗରୁ ବହୁତ ବ୍ଲର୍ କରି ଦେଖା ହେଉଥିଲା, ବହୁତ ବହୁତ କମ୍ କରାହେଉଥିଲା। କିନ୍ତୁ ଆଜିକା ନ୍ୟୁଜ୍ରେ ବହୁତ ଦେଶ ବିଦେଶର ନ୍ୟୁଜ୍ କମ୍ ଆଉ ଘର କଳି ବେଶୀ ନ୍ୟୁଜ୍ରେ ଦେଖାହେଉଛି, ଯେଉଁଟାକି ଲୋକ କି ପ୍ରଭାବ ପଡ଼ୁଛି। କାରଣ ନା ଯେଉଁ ଦେଶବାସୀ କି ବହୁତ ଆଜିକା ଯେଉଁ ପିଢ଼ି ରହିଲେ ସବୁ ତାଙ୍କୁ ବହୁତ ପ୍ରଭାବ ପଡ଼ୁଛି। ଯେତିକି ନ୍ୟୁଜ୍ରେ ଏବେକା ଡେଟ୍ରେ ମୋତେ ଲାଗୁଛି ସବୁଠୁ ଖରାପ ଖରାପ ଜିନିଷ ଆଜି ନ୍ୟୁଜ୍ରେ ଆମେ ଦେଖିବାକୁ ପାଉଛୁ, ଯେଉଁଗୁଡ଼ା ସବୁ ଆଗରୁ ନ୍ୟୁଜ୍ରେ ଦେଖିବା ପାରୁନୁ। ଯେମିତି କିଏ ନା ଆମ ଟୁଙ୍ଗୁର ବଳ ଅଟୋ, ତା ନ୍ୟୁଜ୍କୁ ଏତେ ମାତ୍ରାରେ ଭାଇରାଲ୍ କଲେ, ସେ ଷ୍ଟାର୍ ବନିଗଲା ରାତାରାତି। ପୁଣି ସେ ଷ୍ଟାର୍ରୁ ପୁଣି ଚୋର ବନିଗଲା। ତାଙ୍କ ନ୍ୟୁଜ୍କୁ ଇଏ ଏତେ ମାତ୍ରାରେ ବଜେଇଲେ, ତା ଗୀତ ଫିତ ଦୁନିଆ କିଛି ବାହାରିଗଲା। କିନ୍ତୁ ଯିଏ ଆଜିକା ଡେଟ୍ରେ ଯିଏ ଭଲ କାମ କରୁଛି ସିଏ ଲୁଚିକି ରହିଯାଉଛନ୍ତି, ଯିଏ ଖରାପ କାମ କରୁଛି ନ୍ୟୁଜ୍ ବାଲା ବହୁତ ବଜଉଛନ୍ତି ତାକୁ, ସିଏ ତାଙ୍କ ନାଁ କମେଇ ଦେଉଛନ୍ତି ସିଏ। କିନ୍ତୁ ଆଜି ଡେଟ୍ରେ ଏମିତି ବି କୁହାଯିବ, ଲୋକ ଏମିତି ବହୁତ ଭଲ ଭଲ କାମ କରିକି ବି ଯିଏକି ଲୁଚିକି ରହିଯାଉଛନ୍ତି, ଏ ନ୍ୟୁଜ୍ ବାଲା ଖୋଜିକି ପାଉନି। ଯଦି ନ୍ୟୁଜ୍ ଦେଖେଇବାର ଅଛି ନା, ଏମିତି ବି ଗାଁ ଅଛି ଯେଉଁଗୁଡ଼ା ସବୁ କି ମୟୂରଭଞ୍ଜ ସାଇଡ଼୍ରେ ଯେଉଁ ସବୁ, ମୟୂରଭଞ୍ଜ ସାଇଡ଼୍ରେ ଯେଉଁ ସବୁ ଗାଁ ଅଛି, ଖାସ କରି ସେଇ ସବୁ ଗାଁରେ ଯଦି ଆଣି ସରକାରୀ ଆଗରେ ଯଦି ଦେଖେଇବ ନା, ତ ସେଇଗୁଡ଼ା ଗାଁ ସବୁ କିଛି ଉନ୍ନତି ହେଇପାରିବ। ଇଏ ସବୁ କିଛି ନୁହେଁ, ଭୁବନେଶ୍ୱର ରହିଲେ ସେଇ ରାସ୍ତାଘାଟରୁ ସେଇ ନ୍ୟୁଜ୍ ଦେଖେଇଲେ, ଯେଉଁଠି ଯାହା ଶୁଣିବା ପାଇଲେ ସେଗୁଡ଼ା ନ୍ୟୁଜ୍ ଛାପିଦେଲେ। ନ୍ୟୁଜ୍ ବାଲା କାମ କମ୍ ଆଉ କଥା ବହୁତ ବଡ଼ ବଡ଼ କରୁଛନ୍ତି। ଯଦି ଗାଁ ଗହଳି ଜାଗାରେ ଏତେ ବି ସରକାର ସହାୟତା ଏତେ କମ୍ ମିଳିଛି ଗୋଟେ ଗୋଟେ ଜାଗାରେ, ଯଦି ଏମାନେ ଯାଇକି ନିଜେ ଖୋଲତାଲ କରିବେ କି ନ୍ୟୁଜ୍ରେ ବାରମ୍ବାର ସେଗୁଡ଼ାକୁ ବଜେଇବେ, ତ ଲୋକ ବହୁତ କିଛି ସାହାଯ୍ୟ ହେଇପାରିବେ, ଲୋକ ବହୁତ କିଛି ଭଲର କିଛି ମାନେ ସାହାଯ୍ୟ ପାଇପାରିବେ ସେମାନେ। ଯଦି କେଉଁଝର କଥା କୁହାଯିବ, ସେ ସାଇଡ଼୍ରେ ଏତେ ମାତ୍ରାରେ ଗରିବ ଲୋକ ଅଛନ୍ତି। ଲୋକ ଏବେ ବି କହିବାକୁ ଗଲେ ଆଜିକି 50 ବର୍ଷ ତଳେ ଯେଉଁ ଭଳିଆ ରହୁଥିଲେ, ଆଜିକା ଡେଟ୍ରେ ବି ସେମିତି ଅଛନ୍ତି। ଆଜିକାଲି ଦେଶ ଏତେ ଆଗକୁ ଆସିକି ବି ସେମାନେ ବହୁତ ମାନେ ଭୟଙ୍କର ପରିସ୍ଥିତିରେ ଆଜିକା ଡେଟ୍ରେ ଅଛନ୍ତି। କିନ୍ତୁ ଏସବୁ ନ୍ୟୁଜ୍ ବାଲାଙ୍କ ଆଖିରେ ଦେଖାଯିବନି। ନ୍ୟୁଜ୍ ବାଲାଙ୍କ ଆଖିରେ ଦେଖାଯିବ କେଉଁ ନାଚିଲା ନିଶା ମରାଣ, କେଉଁ ନାଚିଲା ଆଉ କ'ଣଟା ନା ସେ ସାହୁ ଭାଉଜ କେଉଁ ନାଚିଲେ, ଏଇସବୁ ତାଙ୍କ ନ୍ୟୁଜ୍ରେ ଭଲ ଭାବରେ ଦେଖାଯିବ, ଆଖିରେ ଦେଖାଯିବ, ଆଉ ସେଇଟାକୁ ବାର ବାର ରିପିଟ୍ କରି ଦେଖେଇବେ। କିନ୍ତୁ ଯେଉଁ ଭଳିଆ ଲୋକ ଖାଇବାକୁ ପାଉନାହାନ୍ତି, ଭୋକ ମର ମରୁଛନ୍ତି, ବହୁତ ନିଚ ତଳିଆ ଗାଁ, ରାସ୍ତା ନାହିଁ ଯିବା ପାଇଁ, ସ୍କୁଲ ସୁବିଧା କିଛି ନାହିଁ, କରେଣ୍ଟ ନାହିଁ, ଯେଉଁ ଭଳିଆ ଗାଁକୁ ମାନେ ସରକାର ହାତ କ'ଣ, ସରକାର ସେଠି ପବନ ବି ବାଜୁନାହିଁ, ସେଇଭଳିଆ ଗାଁକୁ ଏମାନେ ଯିବାକୁ ଡରିବେ। ସେଇଭଳିଆ ନ୍ୟୁଜ୍କୁ ଆଣିକି ନ୍ୟୁଜ୍ ବାଲାକୁ ଆକୁ ଗଭର୍ଣ୍ଣମେଣ୍ଟ ପାଖରେ ଦେଖିବା ପାଇଁ ୟାଙ୍କୁ ଡର ଲାଗିବ। ଇଏ ଆସିକି କ'ଣ ମାନେ ନ୍ୟୁଜ୍ରେ ଆସିକି ବାଇଟ୍ ଦେବେ, ଆମେ ଏଇଟା କରିବୁ ସେଇଟା କରିବୁ। ୟାଙ୍କୁ ନ୍ୟୁଜ୍କୁ ଆମେ ମାନେ ଦେଶର ଗୋଟେ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। ଆଉ ତାଙ୍କର ଏଇଭଳିଆ ସବୁ କାମ ଦେଖିକି ପୁରା ଓଡ଼ିଶାବାସୀ ବହୁତ ଖୁସି ହେଉଥିବେ ଯେ ଓଡ଼ିଶାରେ କେଇଟା ନ୍ୟୁଜ୍ ଅଛନ୍ତି ଯେ ଯାହାକୁ ନମ୍ବର 1 ନ୍ୟୁଜ୍ ବୋଲି କୁହାଯାଏ। ଆଉ ସେଇଭଳିଆ ଯଦି ଏଇଭଳିଆ କାମ କରନ୍ତି, ତାହେଲେ ଏସବୁ ଛୁକୁରା ବାଟି ଯେ ରହିଲେ ନ୍ୟୁଜ୍ ବାଲା ସେ ସବୁ କ'ଣ କରିବେ? ଆରେ ଭାଇ, ନ୍ୟୁଜ୍ ବନାଉଛ, ଭଲ ନ୍ୟୁଜ୍ ବନାଅ ଯେଉଁଟାକି ଓଡ଼ିଶାବାସୀ ଭଲସେ ଜାଣିପାରିବେ। ଯେଉଁ ପ୍ରକାରେ ଆପଣ 10କୁ 100 ଦେଖାଉଛନ୍ତି, ଲୋକ ଦେଖିକି ବହୁତ ଭୟଭୀତ ହେଇଯାଉଛନ୍ତି। ଯେଉଁଟା ଯେଉଁଟା ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ନା, ସେଇ ଜିନିଷ ଟିକେ ଦେଖେଇଲା ବେଳେ ଭଲସେ ଦେଖ। ତମର ପଇସା କମେଇବା କଥା କମାଅ, କିନ୍ତୁ ଯେଉଁଗୁଡ଼ା ସବୁ ଜିନିଷ ନୁହେଁ ସେଇଟାକୁ ଟିକେ କମ୍ ଦେଖିବାକୁ ଚେଷ୍ଟା କର। ଆଉ ଯଦି ଯେଉଁଟା ଦେଖାଉଛ ସେଇଟା ଭଲ କିନା ଦେଖ, ସେଇଟାକୁ ପୁରା ଲାଷ୍ଟ ହଉ ତାକୁ ଗୋଟେ ଲୋକକୁ ନେଇକି ଥଇଥାନ କରିବା ପର୍ଯ୍ୟନ୍ତ ଦେଖ। ଏମିତିରେ ବି ଆମର ଭଦ୍ରକଠୁ ନେଇକି ବହୁତ ଜାଗାର ଘର ଦ୍ୱାର ବି ଭାଙ୍ଗି ହେଇଯିବ ବାତ୍ୟା ଦ୍ୱାରା। ସେ ଯାହା ଟିକେ ଭାଙ୍ଗି ଯାଇଛି, ଗଭର୍ଣ୍ଣମେଣ୍ଟ ପାଖକୁ ନେଇ କଥା ପହଞ୍ଚିଥିଲା, ଗଭର୍ଣ୍ଣମେଣ୍ଟ ତାଙ୍କ ସହାୟତା ମିଳିଲା, ସେ ପ୍ରକାର ଆଉ ନ୍ୟୁଜ୍ ନେଇ ଦେଖେଇଲେ? ଦେଖେଇ ପାରିବେନି। ସେତିକି ବାତ୍ୟା ସରିଗଲା, ନ୍ୟୁଜ୍ ସରିଗଲା, ସେ ସମସ୍ତେ ଚୁପଚାପ ହେଇଗଲେ। ଏବେ ରହିଲା କ'ଣ ନା ଯିଏ ଯାହା କାମରେ ବ୍ୟସ୍ତ ହେଇଗଲେ, ସେ ପୁଣି ଅଲଗା ନ୍ୟୁଜ୍ ଆଡ଼େ ପଳେଇଲେ, ପୁଣି ଅଲଗା ବାତ୍ୟା ପାଇଁ ଲାଗିଯିବେ। ମାନେ ଇଏ ନ୍ୟୁଜ୍ ବାଲାଙ୍କ ଆଗରୁ ନ୍ୟୁଜ୍ ଥିଲା, ବାରମ୍ବାର ରିପିଟ୍ କରିକି ଗୋଟେ ଲୋକଙ୍କୁ ଯଦି ସାହାଯ୍ୟ ନ ମିଳୁଥିବ ନା, ରିପିଟ୍ କରେଇ କରେଇ ତାଙ୍କୁ ନେଇକି କାମ ସାହାଯ୍ୟ ମିଳେଇ ଦେଉଥିଲେ ତାଙ୍କୁ। କିନ୍ତୁ ଆଜିକା ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରହିଲେ ସେସବୁ କିଛି ନୁହେଁ, ତାଙ୍କ ପଇସା କମେଇବାର ଚକର ରହୁଛନ୍ତି, ଟିଆର୍ପି ଚକର ରହୁଛନ୍ତି। ୟା ପୂର୍ବରୁ ଦେଖିପାରୁଥିବେ ଗୋଟେ ଯେଉଁ ଅରିନ୍ଦମ ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଯେଉଁ ବାଇଟ୍ ଦେବାର, ସିଏ ଦେଖିପାରୁଥିବେ କେଉଁ ପ୍ରକାର ଯେଉଁଟା ହାତୀ ପଛରେ ପଡ଼ି ମହାନଦୀ ତାଙ୍କ ପ୍ରାଣ ପଳେଇଥିଲା। ସେ ଘଟଣା ତ ଲୋକ ଭୁଲି ନଥିବେ। ଏଇ ତାଙ୍କ ଏତିକି ପ୍ରେଜର ରହୁଛି ତାଙ୍କ ଉପରେ ଯେ ନ୍ୟୁଜ୍ ନାଁରେ କ'ଣ ବି ଛାପିଦେବେ ସେମାନେ। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।